ଚାଉଳକୁ ନେଇ ହାହାକାର। ଆମେରିକାରେ ମିଳୁନି ଚାଉଳ, ଷ୍ଟୋର ମାନଙ୍କରେ ରାକ ଖାଲି, ବ୍ୟକ୍ତି ପିଛା ଚାଉଳ ସୀମା ଧାର୍ଯ୍ୟ। ଭାରତର ରପ୍ତାନୀ କଟକଣା ପରେ ଆମେରିକା ତଥା ବିଶ୍ୱର ଅନେକ ଭାଗରେ ସ୍ଥିତି ଖରାପ। ଚଢ଼ା ମୂଲ୍ୟରେ ବିକ୍ରି ହେଉଛି ଚାଉଳ। ଭାରତ ସରକାରଙ୍କ ଦ୍ୱାରା ଅଣବାସମତୀ ଧଳା ଚାଉଳ ରପ୍ତାନୀ ଉପରେ କଟକଣା ପରେ ସାରା ବିଶ୍ୱରେ ଚାଉଳ ସଙ୍କଟ। କେତେକ ଦେଶରେ ଚାଉଳ ମୂଲ୍ୟ ଗତ 10 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ତେବେ ଏହାର ସବୁଠାରୁ ଅଧିକ ପ୍ରଭାବ ଆମେରିକାରେ ଦେଖିବା ପାଇଁ ମିଳିଛି। ଦରବୃଦ୍ଧି ଆଶଙ୍କା କରି ଲୋକେ ଚାଉଳ ବୋହି ନେଉଛନ୍ତି, ଫଳରେ ଷ୍ଟୋରମାନଙ୍କରେ ଆଉ ଚାଉଳ ମିଳୁନି। ଗତକାଲି ବ୍ଲୁମବର୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଅଳ୍ପ ସମୟ ମଧ୍ୟରେ ଚାଉଳ ଦର ବୃଦ୍ଧି ହେବ ବୋଲି କୁହାଯାଇଛି। ଭାରତ ନିଜର ରପ୍ତାନୀ ଉପରେ କଟକଣା ଲଗାଇବା ପରେ ଏଭଳି ହେବାର ଆଶଙ୍କା ଦେଖାଦେଇଛି। ଭାରତ ଅଗ୍ରଣୀ ଚାଉଳ ରପ୍ତାନୀକାରୀ ହେବା ସତ୍ତ୍ୱେ ଘରୋଇ ବଜାରରେ ଚାଉଳ ଅଭାବ ତଥା ମୂଲ୍ୟ ବୃଦ୍ଧି ପାଇଁ ନିଜ ରପ୍ତାନୀ ଉପରେ କଟକଣା ଲଗାଇଛି, ଫଳରେ ଆମେରିକା ସହ ଶ୍ରୀଲଙ୍କା, ଇଟାଲୀ, ସ୍ପେନ୍, ଥାଇଲାଣ୍ଡ ଆଦି ଦେଶରେ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଉଳର ବଜାର ମୂଲ୍ୟ ଟନ୍ ପିଛା $534 ପହଞ୍ଚିଛି, ଯାହା ବିଗତ 2 ବର୍ଷରେ ସର୍ବାଧିକ। ଏପରି ସ୍ଥଳେ ଆମେରିକାରେ ଚାଉଳ କିଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତି ଗ୍ରାହକ ପରିବାର ପିଛା କେବଳ ଗୋଟିଏ ମାତ୍ର ପ୍ୟାକେଟ୍ ଚାଉଳ କିଣିପାରିବେ ବୋଲି ଉଲ୍ଲେଖ ରହିଛି। ଏପରି ସ୍ଥଳେ NRI ପରିବାର 100-200 କେଜି ଚାଉଳ କିଣି ମହଜୁଦ ରଖୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଚାଉଳକୁ ନେଇ ହାହାକାର। ଆମେରିକାରେ ମିଳୁନି ଚାଉଳ, ଷ୍ଟୋରମାନଙ୍କରେ ରାକ ଖାଲି, ବ୍ୟକ୍ତି ପିଛା ଚାଉଳ ସୀମା ଧାର୍ଯ୍ୟ। ଭାରତର ରପ୍ତାନୀ କଟକଣା ପରେ ଆମେରିକା ତଥା ବିଶ୍ୱର ଅନେକ ଭାଗରେ ସ୍ଥିତି ଖରାପ। ଚଢ଼ା ମୂଲ୍ୟରେ ବିକ୍ରି ହେଉଛି ଚାଉଳ। ଭାରତ ସରକାରଙ୍କ ଦ୍ୱାରା ଅଣବାସମତୀ ଧଳା ଚାଉଳ ରପ୍ତାନୀ ଉପରେ କଟକଣା ପରେ ସାରା ବିଶ୍ୱରେ ଚାଉଳ ସଙ୍କଟ। କେତେକ ଦେଶରେ ଚାଉଳ ମୂଲ୍ୟ ଗତ 10 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ତେବେ ଏହାର ସବୁଠାରୁ ଅଧିକ ପ୍ରଭାବ ଆମେରିକାରେ ଦେଖିବା ପାଇଁ ମିଳିଛି। ଦରବୃଦ୍ଧି ଆଶଙ୍କା କରି ଲୋକେ ଚାଉଳ ବୋହି ନେଉଛନ୍ତି, ଫଳରେ ଷ୍ଟୋରମାନଙ୍କରେ ଆଉ ଚାଉଳ ମିଳୁନି। ଗତକାଲି ବ୍ଲୁମବର୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଅଳ୍ପ ସମୟ ମଧ୍ୟରେ ଚାଉଳ ଦର ବୃଦ୍ଧି ହେବ ବୋଲି କୁହାଯାଇଛି। ଭାରତ ନିଜର ରପ୍ତାନୀ ଉପରେ କଟକଣା ଲଗାଇବା ପରେ ଏଭଳି ହେବାର ଆଶଙ୍କା ଦେଖାଦେଇଛି। ଭାରତ ଅଗ୍ରଣୀ ଚାଉଳ ରପ୍ତାନୀକାରୀ ହେବା ସତ୍ତ୍ୱେ ଘରୋଇ ବଜାରରେ ଚାଉଳ ଅଭାବ ତଥା ମୂଲ୍ୟ ବୃଦ୍ଧି ପାଇଁ ନିଜ ରପ୍ତାନୀ ଉପରେ କଟକଣା ଲଗାଇଛି, ଫଳରେ ଆମେରିକା ସହ ଶ୍ରୀଲଙ୍କା, ଇଟାଲୀ, ସ୍ପେନ୍, ଥାଇଲାଣ୍ଡ ଆଦି ଦେଶରେ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଉଳର ବଜାର ମୂଲ୍ୟ ଟନ୍ ପିଛା $534 ପହଞ୍ଚିଛି, ଯାହା ବିଗତ 2 ବର୍ଷରେ ସର୍ବାଧିକ। ଏପରି ସ୍ଥଳେ ଆମେରିକାରେ ଚାଉଳ କିଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତି ଗ୍ରାହକ ପରିବାର ପିଛା କେବଳ ଗୋଟିଏ ମାତ୍ର ପ୍ୟାକେଟ୍ ଚାଉଳ କିଣିପାରିବେ ବୋଲି ଉଲ୍ଲେଖ ରହିଛି। ଏପରି ସ୍ଥଳେ NRI ପରିବାର 100-200 କେଜି ଚାଉଳ କିଣି ମହଜୁଦ ରଖୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।